ମୁଁ ଏମିତି କିଛି ଆପଣଙ୍କ ନିକଟକୁ ଆଣିଛି ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆମ ପୃଥିବୀରେ ବହୁତ ଧନୀ ଗରିବ ଦେଶ ରହିଛି, ଆଉ ସବୁ ଦେଶରେ ସୈନିକମାନେ ବି ଅଛନ୍ତି, ତାଙ୍କ ଭିତରୁ ମହିଳା ସୈନିକ ଅନ୍ୟତମ। ଆଜି ଆମେ ରୁଷିଆ ଆଉ ଭାରତୀୟ ମହିଳା ସୈନିକ ବିଷୟରେ ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବଟନ୍କୁ ଦବାନ୍ତୁ, ଆଉ ନୂତନ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ। ଶେଷରେ ଆପଣଙ୍କୁ କେମିତି ଲାଗିଲା ଆପଣ ନିଜର କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର୍ ଲାଇକ୍ କରନ୍ତୁ। ରୁଷିଆର ଶକ୍ତି ଆଉ ହଟ୍ ସୈନିକ ମଧ୍ୟରୁ ପୃଥିବୀର ସବୁ ମହିଳା ସୈନିକଙ୍କ ଠାରୁ ଅନ୍ୟତମ, ଆଉ ଏମିତିକା ସୈନିକ ପୃଥିବୀର କୌଣସି ଦେଶରେ ଦେଖିବାକୁ ମିଳିବନି। ରୁଷିଆର ଏହି ସୈନିକମାନଙ୍କୁ ମିନିସ୍କଟ୍ ଆର୍ମି ରୂପରେ ସାରା ପୃଥିବୀରେ ପରିଚିତ। ଏହି ସୈନିକ ସେନାରେ ଭର୍ତ୍ତି ହେବାକୁ ହେଲେ ମିନିସ୍କଟ୍ ପିନ୍ଧିବାକୁ ପଡ଼ିଥାଏ। ଏହି ସୈନିକଙ୍କ ମୁଖ୍ୟ କାମ ହେଲା ପ୍ୟାରେଡ୍ କରିବା। ମହିଳାଙ୍କୁ ଅସହାୟ ବା କମଜୋର ଭାବୁଥିବା ଲୋକ ଏ ଭିଡ଼ିଓଟି ନିଶ୍ଚିତ ଦେଖିବା ଉଚିତ, ଆଉ ସବୁ ମହିଳା ଏହାକୁ ଦେଖି କିଛି ଶିଖିବାର ଅଛି। ଏବଂ ଏ ମହିଳାମାନେ ଏତେ ବି କମଜୋର ନୁହେଁ ଯେତିକି ଆମେମାନେ ତାଙ୍କୁ କମଜୋର ବୋଲି ଭାବୁ। ରୁଷିଆର ଏ ମହିଳାମାନଙ୍କୁ ଟ୍ରେନିଂ କିଛି ବି ଅଲଗା ଦିଆଯାଇନଥାଏ, ଯାହା ପୁରୁଷ ସୈନିକମାନଙ୍କୁ ଟ୍ରେନିଂ ମିଳେ ତାହା ମହିଳା ସୈନିକମାନଙ୍କୁ ମଧ୍ୟ ଦିଆଯାଇଥାଏ। ପୁରୁଷମାନେ ଯେମିତି ଲଢ଼ିବା ପାଇଁ ଟ୍ରେନିଂ ଦିଆଯାଇଥାଏ ସେହିପରି ମହିଳାମାନଙ୍କୁ ଟ୍ରେନିଂ ବି ସେହିଭଳି ଦିଆଯାଇଥାଏ। ରୁଷିଆର ଆର୍ମିମାନଙ୍କୁ ଦୁନିଆର ସବୁଠୁ କଷ୍ଟଦାୟକ ଟ୍ରେନିଂ ବୋଲି କହିଥାନ୍ତି। ଏହି ଟ୍ରେନିଂର ନାମ ହେଲା ରୋ ଟୁ ପାରାଡାଇଜ୍। ଏହି ଟ୍ରେନିଂର ସବୁଠୁ କଷ୍ଟ କାମ ହେଲା ପଥରରେ ଘୁଷୁଡ଼ି ଘୁଷୁଡ଼ି ଯିବା। ଏହି ପଥର ଜଲ୍ଦି ଗରମ ହୋଇଯାଇଥାଏ। ଆଉ ଗୋଟିଏ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଟ୍ରେନିଂ ଠିକ୍ସେ ଯିଏ କମ୍ପ୍ଲିଟ୍ କରିବ ତାଙ୍କୁ ପରିବାର ସହିତ ଦେଖା କରିବାକୁ ଅନୁମତି ମିଳିଥାଏ। ଏହି ମହିଳା ସୈନିକ ମାତ୍ର 20,000 ହେଲେ ମଧ୍ୟ ରୁଷିଆ ଦେଶରେ ବହୁତ ଶକ୍ତିଶାଳୀ ଆଉ ସୁନ୍ଦର ମଧ୍ୟ। ଯେମିତି ସୁନ୍ଦର ସେମିତି ଲଢ଼ିବା ତାଙ୍କର ବହୁତ ଖତରନାକ। ଏବେ ଜାଣିବା ଆସନ୍ତୁ ଇଣ୍ଡିଆରେ କିଭଳି ଭାବେ ମହିଳା ସୈନିକଙ୍କ ଟ୍ରେନିଂ ହୋଇଥାଏ। ଇଣ୍ଡିଆରେ ସେହିଭଳି ବିଭିନ୍ନ କଷ୍ଟଦାୟକ ଟ୍ରେନିଂ ଦିଆଯାଇଥାଏ, ଯେଉଁଭଳି ମହିଳାମାନେ ସବୁଥିରେ ନୂତନ ଟେକ୍ନିକ୍ରେ କିପରି ଲଢ଼େଇ ଶିଖିପାରିବେ ତାହାର ବି ଟ୍ରେନିଂ ଦିଆଯାଇଥାଏ। କିପରି ଟ୍ରେନିଂ ଦିଆଯାଇଥାଏ ଆପଣମାନେ ତାଙ୍କର ଭିଡ଼ିଓ ଦେଖନ୍ତୁ।